Look at me everyone. ଆମେ ଆସିଛୁ ମାର୍କେଟକୁ ଲେଖାଯାଇଛି ଓଡ଼ିଆରେ ରଜ ପାନ। ଏଇଠି ଆମର ପାନ ମିଳେ, ରଜ ପାନ। ଆପଣମାନେ ଆସନ୍ତୁ, ମିଠା ପାନ ଖାଇକି ଯାଆନ୍ତୁ। ଓକେ, ରଜରେ ଦେଖନ୍ତୁ ଆମେ ସବୁ ଦୋକାନ ବଜାର ସବୁଆଡ଼େ ଫାଙ୍କା ଫାଙ୍କା ଲାଗୁଛି, କିନ୍ତୁ ପାନ ଦୋକାନରେ ଭିଡ଼ ଲାଗିଛି। ଆପଣମାନଙ୍କୁ କହିଲି ମୁଁ ଆମେ ଏଠି ଆମର ସ୍ପେଶାଲ ରଜ ପାନ ମିଳୁଛି ବୋଲି ଆମ ଭାଇ ପ୍ରସ୍ତୁତି କରୁଛନ୍ତି, ଦେଖୁଛନ୍ତି ଆପଣମାନେ। ଏଇନା ରଜ ପାନ ସବୁ ଇଏ ସବୁ ପ୍ରୋସେସ୍ ଚାଲିଛି, କ'ଣ କେମିତି ଆପଣମାନେ କେବେ ଆସନ୍ତୁ, ମିଠା ପାନ ଖାଇକି ଯାଆନ୍ତୁ। ଓକେ, ତିନିଟା ଦବ ରଜ ପାନ ଦେ, ଗୋଟେ ଦେ, ଆଉ ସାମୁ ଗୋଟେ ଦେ। ମାନଙ୍କୁ ମୁଁ କହୁଥିଲି ରଜ ପାନ ପ୍ରସ୍ତୁତ ଚାଲିଛି, ଆମର ପୁରା କମ୍ପ୍ଲିଟ୍ ହେଇଗଲା। ଦେଖନ୍ତୁ ଏଇଭଳିଆ ରଜ ପାନ ଆପଣମାନେ ଆସନ୍ତୁ ବ୍ରାହ୍ମଣୀପାଳ ମାର୍କେଟ ନାହିଁ, ମେନ୍ ବଜାରରେ ରଜ ପାନ ମିଳୁଛି। ରଜ ଖାଆନ୍ତୁ, ହାପି ରଜ, ବୁଲନ୍ତୁ, ଆରାମସେ ଏନ୍ଜୟ କରନ୍ତୁ। ଓକେ।